ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ପ୍ରାଇମର ସ୍ୱାଗତ। ଆଜିର ଏହି ଭିଡ଼ିଓଟି ତୁଳାରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ମାଧ୍ୟମରେ ତୁଳାରାଶିର ଲୋକମାନେ ସେମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ ଜାଣିପାରିବେ ଏବଂ ନିଜର ଭବିଷ୍ୟବାଣୀ ବିଷୟରେ ଜାଣିପାରିବେ। ଏପ୍ରିଲ ମାସରେ ତୁଳାରାଶିର ଲୋକମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଚାଲନ୍ତୁ, ତୁଳାରାଶିର ଲୋକମାନଙ୍କର ଭବିଷ୍ୟବାଣୀ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ପ୍ରେସ୍ କରି ରଖନ୍ତୁ ଏବଂ ଆପଣମାନେ ଯଦି ଭଗବାନଙ୍କୁ ଆନ୍ତରିକ ଭାବେ ଭଲ ପାଉଛନ୍ତି, ତାହେଲେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ତୁଳା ରାଶିରେ ଜନ୍ମିତ ତୁଳା ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଏପ୍ରିଲ 2025 ଏକ ପରିବର୍ତ୍ତନକାରୀ ଏବଂ ସମୃଦ୍ଧ ମାସ ହେବାର ପ୍ରତିଶ୍ରୁତି ଦିଏ। ଯେହେତୁ ତରାଜୁ ସନ୍ତୁଳନ ଏବଂ ସମନ୍ୱୟର ପ୍ରତୀକ, ଏହି ସମୟ ଆପଣଙ୍କୁ ବ୍ୟକ୍ତିଗତ ବିକାଶ, ସମ୍ପର୍କ ଏବଂ ବୃତ୍ତିଗତ ପ୍ରୟାସରେ ଗଭୀର ଭାବରେ ଅନୁସନ୍ଧାନ କରିବାକୁ ପ୍ରୋତ୍ସାହିତ କରିବ। ଏହି ମାସର ସ୍ୱର୍ଗୀୟ ଗତିବିଧି ଆପଣଙ୍କର ଆନ୍ତରିକ ଇଚ୍ଛାକୁ ବାହ୍ୟ ବାସ୍ତବତା ସହିତ ସମନ୍ୱିତ କରିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ। ସନ୍ତୁଳନ ଏବଂ ପରିପୂର୍ଣ୍ଣତାର ଭାବନାକୁ ପ୍ରୋତ୍ସାହିତ ମଧ୍ୟ କରିବ। ଏପ୍ରିଲ ମାସଟି ନେପଚୁନର ମେଷ ରାଶିରେ ସଂକ୍ରମଣ ସହିତ ଆରମ୍ଭ ହୁଏ, ଯାହା ଏକ ନୂତନ ଆଧ୍ୟାତ୍ମିକ ଯୁଗର ଆରମ୍ଭକୁ ଚିହ୍ନିତ କରିଥାଏ। ଏହି ପରିବର୍ତ୍ତନ ଆପଣଙ୍କୁ ନିଜ ଭିତରେ ଅଜଣା ଅଞ୍ଚଳଗୁଡ଼ିକୁ ଅନୁସନ୍ଧାନ କରିବାକୁ ଆମନ୍ତ୍ରଣ କରିବ। ବ୍ୟକ୍ତିଗତ ବିକାଶରେ ସାହସ ଏବଂ ପଦକ୍ଷେପକୁ ଉତ୍ସାହିତ ମଧ୍ୟ କରିବ। ଆପଣଙ୍କ ଆରାମ କ୍ଷେତ୍ରକୁ ଚ୍ୟାଲେଞ୍ଜ କରୁଥିବା ଏବଂ ଆତ୍ମ ଆବିଷ୍କାର ଆଡ଼କୁ ପ୍ରେରଣା ଦେଉଥିବା ଉଦ୍ଦେଶ୍ୟ ସ୍ଥିର କରି ଏହି ଶକ୍ତିକୁ ଆଲିଙ୍ଗନ କରନ୍ତୁ। ଧ୍ୟାନ, ଜର୍ଣ୍ଣାଲିଂ କିମ୍ବା ସୃଜନଶୀଳ କଳା ଭଳି କାର୍ଯ୍ୟକଳାପରେ ସାମିଲ ହେବା ଏହି ଯାତ୍ରାକୁ ସହଜ କରିପାରେ। ଆପଣଙ୍କର ଅନ୍ତର୍ନିହିତ ଆକାଂକ୍ଷା ଏବଂ ମୂଲ୍ୟବୋଧ ସହିତ ସଂଯୋଗ କରିବାକୁ ଅନୁମତି ଦିଏ। ଏପ୍ରିଲ ମଧ୍ୟଭାଗ ତୁଳା ରାଶିରେ ପୂର୍ଣ୍ଣ ଗୋଲାପୀ ଚନ୍ଦ୍ର ଆଣିଥାଏ, ଯାହା ଶୁକ୍ରଙ୍କ 40 ଦିନର ପଛୁଆ ପରେ ସିଧାସଳଖ ଅବସ୍ଥିତି ହେବା ସହିତ ମେଳ ଖାଏ। ଏହି ସ୍ୱର୍ଗୀୟ ଘଟଣା ଆପଣଙ୍କ ସମ୍ପର୍କ ଉପରେ ଆଲୋକପାତ କରି ଆପଣଙ୍କ ସହଭାଗିତାର ସପ୍ତମ ଘରକୁ ଆଲୋକିତ କରେ। ପ୍ରିୟଜନ, ବନ୍ଧୁ ଏବଂ ସହକର୍ମୀଙ୍କ ସହିତ ସମ୍ପର୍କକୁ ପୁନଃ ମୂଲ୍ୟାୟନ ଏବଂ ସୁଦୃଢ଼ କରିବା ପାଇଁ ଏହା ଏକ ଉପଯୁକ୍ତ ସମୟ ଅଟେ। ଖୋଲା ଏବଂ ସଚ୍ଚୋଟ ଯୋଗାଯୋଗ ଯେକୌଣସି ଦୀର୍ଘସ୍ଥାୟୀ ଭୁଲ ବୁଝାମଣା ସମାଧାନ ଏବଂ ଗଭୀର ସମ୍ପର୍କ ବୃଦ୍ଧି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ। ତୁଳାରାଶି ପାଇଁ ଏହି ସମୟ ନୂତନ ରୋମାଣ୍ଟିକ ସମ୍ଭାବନା ଆଣିପାରେ, ବିଶେଷ କରି ସାମାଜିକ ସମାବେଶ କିମ୍ବା ସାମ୍ପ୍ରଦାୟିକ କାର୍ଯ୍ୟକ୍ରମ ମାଧ୍ୟମରେ। ପୂର୍ଣ୍ଣ ଚନ୍ଦ୍ରର ସୁସଙ୍ଗତ ଶକ୍ତିକୁ ଆଲିଙ୍ଗନ କରିବାକୁ ପଡ଼ିବ, ଯାହା ଆପଣଙ୍କ ପ୍ରକୃତ ଆତ୍ମ ସହିତ ପ୍ରତିଧ୍ୱନିତ ହୁଏ। ବୃତ୍ତିଗତ କ୍ଷେତ୍ରରେ ଏପ୍ରିଲ ମାସଟି ଆପଣଙ୍କୁ ଦ୍ୱନ୍ଦ୍ୱପୂର୍ଣ୍ଣ ସମୟରେ ମଧ୍ୟ ଆପଣଙ୍କ ପ୍ରାଥମିକତା ଉପରେ ଧ୍ୟାନ ଦେବାକୁ ଉତ୍ସାହିତ କରିବ। ଗ୍ରହ ସଂଯୋଜନ ସୂଚାଇ ଦିଏ ଯେ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଏକ ସ୍ପଷ୍ଟ ଦୃଷ୍ଟିକୋଣ ବଜାୟ ରଖିବା ଏବଂ ଆପଣଙ୍କ ଲକ୍ଷ୍ୟ ପ୍ରତି ସତ ରହିବା ସଫଳତା ଆଡ଼କୁ ନେଇଯିବ। ସହଯୋଗୀ ପ୍ରକଳ୍ପ ଗୁଡ଼ିକ ପସନ୍ଦ କରାଯାଏ ଏବଂ ଆପଣଙ୍କ ପ୍ରାକୃତିକ କୂଟନୈତିକ ଦକ୍ଷତା ଦଳ ଗତିଶୀଳତାକୁ ନେଭିଗେଟ୍ କରିବାରେ ସହାୟକ ହେବ। ମତାମତ ପାଇଁ ଖୋଲା ରହିବାକୁ ପଡ଼ିବ ଏବଂ ଆନୁକୂଳନ କରିବାକୁ ଇଚ୍ଛୁକ ହେବାକୁ ପଡ଼ିବ, କାରଣ ନମନୀୟତା ଆପଣଙ୍କ ବାଧାଗୁଡ଼ିକୁ ଦୂର କରିବାରେ ଭଲ ଭାବରେ ସେବା କରିବ। ଏହା ସହିତ ଏପ୍ରିଲ ମାସ ନେଟୱାର୍କିଂ ଏବଂ ଆପଣଙ୍କ ବୃତ୍ତିଗତ ବୃତ୍ତିକୁ ବିସ୍ତାର କରିବାର ସୁଯୋଗ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରେ ଏପ୍ରିଲ ମାସ ଏକ ସନ୍ତୁଳିତ ଆଭିମୁଖ୍ୟ ପାଇଁ ଆହ୍ୱାନ କରିବ। ଯଦିଓ ବିଳାସପୂର୍ଣ୍ଣ ଜୀବନଯାପନ କିମ୍ବା ଆବେଗପୂର୍ଣ୍ଣ କ୍ରୟ କରିବାର ପ୍ରଲୋଭନ ଥାଇପାରେ, ତଥାପି ସଂଯମତା ଅବଲମ୍ବନ କରିବା ଏବଂ ଦୀର୍ଘକାଳୀନ ଆର୍ଥିକ ସ୍ଥିରତାକୁ ପ୍ରାଥମିକତା ଦେବା ପରାମର୍ଶଦାୟକ ହେବ। ଆପଣଙ୍କୁ ଆପଣଙ୍କର ବଜେଟ ସମୀକ୍ଷା କରିବାକୁ ପଡ଼ିବ। ଆପଣଙ୍କର ଖର୍ଚ୍ଚ ଅଭ୍ୟାସ ମୂଲ୍ୟାଙ୍କନ କରିବାକୁ ମଧ୍ୟ ପଡ଼ିବ ଏବଂ ଆବଶ୍ୟକ ହେଲେ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ନେବା ବିଷୟରେ ବିଚାର କରିବାକୁ ମଧ୍ୟ ପଡ଼ିବ। କର୍ମଶାଳା କିମ୍ବା ପାଠ୍ୟକ୍ରମ ଭଳି ବ୍ୟକ୍ତିଗତ ଅଭିଜ୍ଞତାରେ ବିନିଯୋଗ କରିବା ଏହି ସମୟରେ ବିଶେଷ ଭାବରେ ଫଳପ୍ରଦ ହୋଇପାରେ। ମନେ ରଖିବାକୁ ହେବ ଯେ ଆର୍ଥିକ ସମନ୍ୱୟ ହାସଲ କରିବା ପାଇଁ ଆପଣଙ୍କର ମୂଲ୍ୟବୋଧ ଏବଂ ଭବିଷ୍ୟତର ଆକାଂକ୍ଷା ସହିତ ଆପଣଙ୍କ ଖର୍ଚ୍ଚକୁ ସମନ୍ୱିତ କରିବା ଅନ୍ତର୍ଭୁକ୍ତ। ଏପ୍ରିଲ ମାସରେ ଆପଣଙ୍କର ସୁସ୍ଥତା କେନ୍ଦ୍ର ସ୍ଥାନ ନେଇଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ସାମଗ୍ରିକ ଦୃଷ୍ଟିକୋଣ ଗ୍ରହଣ କରିବାକୁ ଅନୁରୋଧ କରିବ। ଆପଣ ଯେଉଁ ଶାରୀରିକ କାର୍ଯ୍ୟକଳାପକୁ ଆପଣଙ୍କର ଦିନଚର୍ଯ୍ୟାରେ ଉପଭୋଗ କରନ୍ତି, ତାହା ଯୋଗ, ନୃତ୍ୟ କିମ୍ବା ପ୍ରକୃତି ପଦଯାତ୍ରା ହେଉ, ମନନଶୀଳତା ଅଭ୍ୟାସ କରି ଏବଂ ଆବଶ୍ୟକ ହେଲେ ସମର୍ଥନ ଖୋଜି ଆପଣଙ୍କର ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏପ୍ରିଲ 5ରେ ବୃଷ ରାଶିରେ କର୍କଟ ଲିଙ୍ଗି ୟୁରେନସରେ ମଙ୍ଗଳର ସଂଯୋଜନା ଆପଣଙ୍କୁ ନୂତନ ସୁସ୍ଥତା ଅଭ୍ୟାସ ଅନୁସନ୍ଧାନ କରିବାକୁ ଉତ୍ସାହିତ କରିବ, ଯାହା ଆପଣଙ୍କ ସହିତ ପ୍ରତିଧ୍ୱନିତ ହୁଏ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏକତାରେ ଆପଣଙ୍କର ଶରୀର, ମନ ଏବଂ ଆତ୍ମାକୁ ପୋଷଣ କରିବା ଜୀବନ ଶକ୍ତି ଏବଂ ସନ୍ତୁଳନର ଏକ ଅଧିକ ଭାବନା ଆଣିବ। ଏପ୍ରିଲ ମାସର ମହାଜାଗତିକ ପରିବର୍ତ୍ତନ ଆଧ୍ୟାତ୍ମିକ ଅନୁସନ୍ଧାନ ପାଇଁ ଏକ ଉର୍ବର ଭୂମି ପ୍ରଦାନ କରିବ। ନେପଚୁନର ମେଷ ରାଶିରେ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କର ଆଧ୍ୟାତ୍ମିକ ବିଶ୍ୱାସ ଏବଂ ଅଭ୍ୟାସଗୁଡ଼ିକୁ ପୁନଃ ପରିଭାଷିତ କରିବାକୁ ଆମନ୍ତ୍ରଣ କରିବ। ଏକ ଅଧିକ ସକ୍ରିୟ ଏବଂ ବ୍ୟକ୍ତିଗତ ଦୃଷ୍ଟିକୋଣକୁ ଉତ୍ସାହିତ ମଧ୍ୟ କରିବ। ଧ୍ୟାନ, ପ୍ରାର୍ଥନା କିମ୍ବା ପ୍ରକୃତିରେ ସମୟ ବିତାଇବା ଭଳି କାର୍ଯ୍ୟକଳାପରେ ନିୟୋଜିତ ହେବାକୁ ପଡ଼ିବ। ଏହା ଆପଣଙ୍କ ଅନ୍ତର୍ଜ୍ଞାନକୁ ବିଶ୍ୱାସ କରିବାର ଏବଂ ଆତ୍ମ ଆବିଷ୍କାରର ଯାତ୍ରାକୁ ଗ୍ରହଣ କରିବାର ସମୟ ଅଟେ। ଏପ୍ରିଲ ମାସରେ ଆପଣଙ୍କର ସାମାଜିକ ଜୀବନ ସମୃଦ୍ଧି ପାଇଁ ପ୍ରସ୍ତୁତ। ଏପ୍ରିଲ 6 ତାରିଖରେ ଶୁକ୍ର ମଙ୍ଗଳ ତ୍ରିମୂର୍ତ୍ତି ପ୍ରେମ ଏବଂ ଅତୀତର ଆକାଂକ୍ଷା ସହିତ ପୁନଃ ସଂଯୋଗ ପାଇଁ ଏକ ଆଦର୍ଶ ପରିବେଶ ସୃଷ୍ଟି କରିବ। ସାମୂହିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସ୍ୱେଚ୍ଛାସେବା କରିବା କିମ୍ବା ଆପଣଙ୍କ ଆଗ୍ରହ ସହିତ ସମନ୍ୱିତ ଗୋଷ୍ଠୀରେ ଯୋଗ ଦେବା ଅର୍ଥପୂର୍ଣ୍ଣ ସଂଯୋଗ ଏବଂ ସମ୍ପୃକ୍ତିର ଭାବନା ଆଣିପାରିବ। ଆପଣଙ୍କର ପ୍ରାକୃତିକ ଆକର୍ଷଣ ଏବଂ ସାମାଜିକତା ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଏହାକୁ ଆପଣଙ୍କ ସାମାଜିକ ନେଟୱାର୍କକୁ ବିସ୍ତାର କରିବା ଏବଂ ସହଯୋଗ ପ୍ରୟାସରେ ନିୟୋଜିତ କରିବା ପାଇଁ ଏକ ଉତ୍କୃଷ୍ଟ ସମୟ କରିଥାଏ। ଏପ୍ରିଲ ମାସ ଆପଣଙ୍କୁ ଆପଣଙ୍କର ସୃଜନଶୀଳ ସମ୍ଭାବନାକୁ ବ୍ୟବହାର କରିବାକୁ ଉତ୍ସାହିତ ମଧ୍ୟ କରିବ। ଏହା କଳା, ସଙ୍ଗୀତ, ଲେଖା କିମ୍ବା ଅନ୍ୟ କୌଣସି ପ୍ରକାରର ଅଭିବ୍ୟକ୍ତି ମାଧ୍ୟମରେ ଗ୍ରହ ଶକ୍ତି ନବସୃଜନ ଏବଂ ମୌଳିକତାକୁ ସମର୍ଥନ କରିବ। ତେଣୁ ନୂତନ ଚିନ୍ତାଧାରା ଏବଂ ପ୍ରକଳ୍ପ ସହିତ ପରୀକ୍ଷଣ କରିବାକୁ ଦ୍ୱିଧା ନ କରିବାକୁ ପଡ଼ିବ। ଅନ୍ୟମାନଙ୍କ ସହିତ ଆପଣଙ୍କର ସୃଷ୍ଟି ବାଣ୍ଟିବାକୁ ପଡ଼ିବ। ତ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ଏବଂ ଭବିଷ୍ୟବାଣୀ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।